ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ସଙ୍ଗୀତ ଗୁରୁ ରଘୁନାଥ ପାତ୍ର ସେ ଏପରି ଜଣେ ପ୍ରତିଭା ଯେ କି ପୁରାତନକୁ ନୂତନ ଶୈଳୀରେ ପରଖୁଥିବା ସଙ୍ଗୀତର ମହାନ ଶିଳ୍ପୀ। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ତବଲା ବାଦକ, ସ୍ୱର ସଂଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ସର୍ବୋପରି ନିଜର ନିଖୁଣ ସ୍ପର୍ଶରେ ସଙ୍ଗୀତର ନୂଆ ନୂଆ ଯାଦୁକରଙ୍କୁ ତିଆରି କରିବାରେ ସେ ସିଦ୍ଧହସ୍ତ। ସେ ସଙ୍ଗୀତକୁ କେତେ ଭଲ ପାଆନ୍ତି ତାଙ୍କ ସଙ୍ଗୀତ ନୀଳୟ ବାସଭବନର ନାମକରଣରୁ ସ୍ପଷ୍ଟ ଅନୁମେୟ। ତାଙ୍କ ସଙ୍ଗୀତର ମଧୁର ଝଙ୍କାର ପାଇଁ ସେ ଘରେ ଘରେ ପରିଚିତ। ସେ ଯେଉଁ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି ଏ ସଙ୍ଗୀତର ପାରଳାର ଐତିହ୍ୟ, ପାରଳାର ସଂସ୍କୃତିକୁ ବଜାୟ ରଖିବା ପାଇଁ ତାଙ୍କର ଚେଷ୍ଟା ଯେଉଁ ଚାଲିଛି, ସେହି ଚେଷ୍ଟା ପାଇଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ, ସ୍ୱାସ୍ଥ୍ୟ ଦିଅନ୍ତୁ, ସ୍ୱାସ୍ଥ୍ୟ ସମୃଦ୍ଧି ସହିତ ଦୀର୍ଘାୟୁ ହୁଅନ୍ତୁ, ଅନେକ ସୃଷ୍ଟି କରନ୍ତୁ, ଅନେକ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରନ୍ତୁ, ସେ ସଂସ୍କୃତିକୁ ବଜାୟ ରଖନ୍ତୁ, ସେ କଳାକୁ ବଜାୟ ରଖନ୍ତୁ, କଳାକୁ ଜୀବିତ କରନ୍ତୁ। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ତାଙ୍କ ଯୋଗୁଁ ମୁଁ ଜୟପୁରର ଆକାଶବାଣୀ ସ୍ୱୀକୃତି ପ୍ରାପ୍ତ ଗାୟିକା, ଶିଶୁ କଳାକାର, ଆଉ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ବହୁତ କିଛି ଟେକ୍ନିକାଲ ଜିନିଷ ଶିଖିବାକୁ ମିଳେ ସାର୍ଠୁ, ଯେମିତି ତାଙ୍କେ ଆମକୁ ବହୁତ ଭଲ ଗାଇଡ୍ କରନ୍ତି କେମିତି କେଉଁ ଗୀତକୁ କେମିତି ଗାଇଲେ ଭଲ ଲାଗେ। ପ୍ରସିଦ୍ଧ ବୀଣାବାଦକ ଭକ୍ତବତ୍ସଳ ପାତ୍ରଙ୍କ କନିଷ୍ଠ ପୁତ୍ର ଗୁରୁ ରଘୁନାଥ ପାତ୍ର 5 ବର୍ଷରୁ ହିଁ ଆରମ୍ଭ କରିଥିଲେ ସଙ୍ଗୀତ ଶିକ୍ଷା। କର୍ଣ୍ଣାଟକୀ ସଙ୍ଗୀତର ପରିବେଷଣ ପାଇଁ ସେ ଆହରଣ କରିଥିଲେ ଘଟମ୍। ସଙ୍ଗୀତ ନିର୍ଦ୍ଦେଶକ ହେବା ସକାଶେ ବିଭିନ୍ନ ବାଦ୍ୟ ଶିଖିଥିଲେ। ଫଳସ୍ୱରୂପ ସେ ଜୟପୁର ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଭାବେ ମେଘଦୂତମ୍, ଯମସା, ରଙ୍ଗମହଲ, ଜ୍ୱଳନ୍ତ ନିଆଁ, ବ୍ରହ୍ମ ରାକ୍ଷସ ଭଳି ସହସ୍ରାଧିକ ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତ ହେଉଛି ବାଣ୍ଟିବାର ଜିନିଷ, ସଙ୍ଗୀତ ହେଉଛି କାହାର ନିଜସ୍ୱ ନୁହଁ। ତେଣୁ ଯେହେତୁ ଭଗବତ କୃପାରୁ ଆମେ ଯେହେତୁ ଗୋଟେ କଳାକାର ହେଇଛେ, ଆମେ ନୂତନ ପିଢ଼ି ସୃଷ୍ଟି କରିବା। ଯେଉଁ ଅଞ୍ଚଳରେ ଆମେ ସଙ୍ଗୀତ ସାଧନା କରୁଛେ ସେଇ ଅଞ୍ଚଳର ନୂତନ ପିଢ଼ି ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ପାରମ୍ପରିକ ସଙ୍ଗୀତକୁ ଉଜ୍ଜୀବିତ କରିବା ପ୍ରତ୍ୟେକ କଳାକାରଙ୍କର ଲକ୍ଷ୍ୟ ରହିବା ଉଚିତ। ମୋର ବି ଏହା ହିଁ ଲକ୍ଷ୍ୟ। ଏତିକିରେ ସେ ଥମି ନାହାନ୍ତି। ସେ ଗୋପାଳକୃଷ୍ଣ ପଦ୍ୟାବଳୀର ଭିନ୍ନ ଋତୁ, ନମାମି ରାମଙ୍ଗ, ଭାବ ସିନ୍ଧୁ ଭଳି ଭଜନ ଓ ଆଧୁନିକ ଆଲବମ୍ରେ କଣ୍ଠଦାନ ସହ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏଥିପାଇଁ ତାଙ୍କ ପାରିବାରିକ ଜୀବନ କୌଣସି ସମସ୍ୟା ସୃଷ୍ଟି କରିନାହିଁ। ତେବେ କଳାର ରକ୍ଷା ଦିଗରେ ସେ ସଦାବେଳେ ବ୍ରତୀ ବୋଲି କୁହନ୍ତି ତାଙ୍କ ଧର୍ମପତ୍ନୀ। ଏଇ 17-18 ବର୍ଷର ଅନୁଭୂତି ଭିତରେ ସିଏ କେବେ ବି ଆମ ପରିବାର ପ୍ରତି, ମୋ ପ୍ରତି ଅବହେଳା କରିବାର ମୁଁ ଅନୁଭବ କରିନି। ସିଏ ସବୁବେଳେ ସଙ୍ଗୀତରେ, ସଂସ୍କୃତି କ୍ଷେତ୍ରରେ ମଜି ରହିଲେ ବି ତାଙ୍କ ପରିବାର ଓ କର୍ମ କ୍ଷେତ୍ରରେ ସିଏ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଗୁରୁ ରଘୁନାଥ ନିଜ ଜ୍ଞାନ ନିଜ ଭିତରେ ସୀମିତ ନ ରଖି 40-50 ଛାତ୍ରଛାତ୍ରୀଙ୍କୁ କଣ୍ଠ ସଙ୍ଗୀତ ଓ ତବଲା ଶିକ୍ଷା ଦେଇଛନ୍ତି। ଏପରିକି ତାଙ୍କ ଶିଷ୍ୟମାନେ କିଛି ଆଲବମ୍ରୁ ଆରମ୍ଭ କରି ରାଜ୍ୟ ଓ ରାଜ୍ୟ ବାହାରେ ମଞ୍ଚରେ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ବର୍ତ୍ତମାନ ମଧ୍ୟ ବହୁ ଛାତ୍ରଛାତ୍ରୀ ଜୟପୁର ଆକାଶବାଣୀର ଶିଶୁ କଳାକାର ଭାବେ ରହିଛନ୍ତି। ତେବେ ଜଣେ ଗୁରୁ ଭାବେ ତାଙ୍କ ନାମ ଶୀର୍ଷରେ ବୋଲି କୁହନ୍ତି ତାଙ୍କ ଛାତ୍ରଛାତ୍ରୀ ଓ ଅଭିଭାବକ। ମୁଁ ଜଣେ ଆକାଶବାଣୀ ଶିଶୁ କଳାକାର ଭାବେ ନାଁ ରଖିଛି, ଆଉ ସେ ନାଁଟା ରହିଲା ଗୁରୁ ରଘୁନାଥ ପାତ୍ର ଯୋଗୁଁ। ମୁଁ ତାଙ୍କଠୁ ବହୁତ ଗୀତ ଶିଖିଛି, ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଆଉ ବହୁତ ଦେଶଭକ୍ତ ଗୀତ ଶିଖିଛି। ପ୍ରକୃତରେ ସମସ୍ତ ପ୍ରକାର ଘାତ ପ୍ରତିଘାତ ସତ୍ତ୍ୱେ ସଙ୍ଗୀତକୁ ବଞ୍ଚାଇ ରଖିବା ପାଇଁ ଆଜି ବି ଚେଷ୍ଟିତ ଅଛନ୍ତି ଗୁରୁ ରଘୁନାଥ ପାତ୍ର। ପୁରୁଣା ସ୍ମୃତି ଭାରି ଭଲ ଲାଗେ ପଢିବାକୁ, ଥରେ ପୁରୁଣା ଦିନର ଚିଠି, ହାଏ ପୁରୁଣା ଦିନର ଚିଠି।